ଜୀବନର ଜଣେ ସାଥୀ ଏତେ ଭଲ ଏବଂ ସତ୍ୟ ହେବା ଉଚିତ। ଯେତେବେଳେ ଆମେ ଭୁଲ କରୁ ସେତେବେଳେ ସେ ଆମର ଭୁଲକୁ କହିପାରିବ ଏବଂ ଯେତେବେଳେ ଆମେ ଠିକ୍ ସେତେବେଳେ ସେ ଆମ ପାଖରେ ଠିଆ ହେବା ଉଚିତ। କାହାର ମିଠା କଥାବାର୍ତ୍ତାର ଅର୍ଥ ନୁହେଁ ଯେ ତୁମେ ତାଙ୍କ ପାଇଁ ସ୍ୱତନ୍ତ୍ର। ବେଳେ ବେଳେ କପଟକୁ ଦାନା ଖୁଆଇବା ପାଇଁ ନୁହେଁ, ବରଂ କପଟକୁ ଧରିବା ପାଇଁ ମଧ୍ୟ ଦାନା ଦିଆଯାଇଥାଏ। ଶ୍ରୀକୃଷ୍ଣ କହନ୍ତି, ଯେକୌଣସି ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ସଙ୍ଗତ ହେବା କ୍ଷତିକାରକ, କାରଣ ସଙ୍ଗତ ଭରସାକୁ ନେଇଥାଏ ଏବଂ ଆଶା ଦୁଃଖର କାରଣ ହୋଇଥାଏ। ଭଲ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ସମୟ ଶୁଭ ଅଟେ। ଆସନ୍ତାକାଲି ପର୍ଯ୍ୟନ୍ତ କାର୍ଯ୍ୟ ସ୍ଥଗିତ ରଖିବା କିମ୍ବା ଭଲ ସମୟକୁ ଅପେକ୍ଷା କରିବା କେବଳ ଏକ ପ୍ରତାରଣା ଯାହା ଆମେ ନିଜକୁ ଦେଇଥାଉ। ଯେତେବେଳେ ତୁମେ ଅନ୍ୟମାନଙ୍କ ପାଇଁ ଭଲ କାମନା କର ସେତେବେଳେ ତୁମ ଜୀବନରେ ସମାନ ଭଲ ଜିନିଷ ଫେରିଆସେ। ଏହା ପ୍ରକୃତିର ନିୟମ। ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ଦକ୍ଷତା ଅଛି ଯେ ସେ ତାଙ୍କର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିପାରନ୍ତି, କିନ୍ତୁ ସମସ୍ତେ ସଫଳ ହୁଅନ୍ତି ନାହିଁ, କାରଣ ସେମାନେ ତୁରନ୍ତ ସଫଳ ହେବାକୁ ଚାହାନ୍ତି କିମ୍ବା ଅଧାରେ ହାର ମାନି ନିଅନ୍ତି। ସେଥିପାଇଁ ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ପ୍ରତ୍ୟେକ ଛୋଟ ପଦକ୍ଷେପ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେଇଯିବ। ଭଲରେ ଥାଆନ୍ତୁ ସମସ୍ତେ। ସବୁଦିନ ସବୁ ମୁହୂର୍ତ୍ତ ତୁମ ପାଇଁ ଖାସ୍ ହେଉ। ଦୁନିଆର ସବୁ ଖୁସି ତୁମ ପାଖରେ ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।